ଆଜି ଆପଣଙ୍କ ପାଇଁ ମୁଁ ଗୋଟିଏ ବର୍ଣ୍ଣନାତ୍ମକ କବିତାଟିଏ ନେଇକି ଆସିଛି। ଆପଣମାନେ ଶୁଣି ସାରିଲା ପରେ ନିଶ୍ଚିତ ଭାବେ ମତାମତ ଦିଅନ୍ତୁ। ମୁଁ ଭୁଲ ଥିଲେ ଠିକ୍ କରିନେବି। ଆପଣଙ୍କ ବହୁମୂଲ୍ୟ ମତାମତ ମୋ ପାଇଁ ଅମୃତ ସମାନ। ଆସନ୍ତୁ ଶୁଣିବା ଶିଶିର ଭିଜା ଶୀତ ସକାଳ। ଶିଶିର ଭିଜା ଶୀତ ସକାଳ। ବର୍ଷାରାଣୀ ଢାଳୁଥିଲା ଝରଝର ପାଣି। ମନ ତଳେ ବହୁଥିଲା ଯମୁନା ଉଜାଣି। ସ୍ନେହ ଆଉ ସନ୍ତର୍ପଣେ ଗଣି ବର୍ଷା ଧାର। ମୃଦୁ ହସି ଦେଖୁଥାଏ ତା ରୂପ ସମ୍ଭାର। ଧୀରେ ଧୀରେ ବର୍ଷା ଗଲା, ପୁଣି ଶୀତ ପ୍ରବେଶିଲା। ମୃଦୁ ମଳୟରେ ଶୀତ ମନକୁ ଛୁଇଁଲା। ଦେହେ ମୋର କେତେ ରସ ରଙ୍ଗ ବୋଳି ଦେଲା। ବିନା ବର୍ଷାରେ ବି ଦେହେ କାକର ଲାଗିଲା। ଥଣ୍ଡା ଥଣ୍ଡା ପବନରେ ପୁଲକିତ ପ୍ରାଣ। ଆନନ୍ଦରେ ଛୁଇଁଗଲା ଶୀତୁଆ ପବନ। ସବୁଜ ଘାସର କାକର ବୁନ୍ଦାରେ ପଡ଼ି ସୂରୁଜ କିରଣ ଚିକିମିକି କରୁଥାଏ ହୀରାମୋତି ସମାନ। ଚାଷୀ ଭାଇ ହରସରେ କାଟୁଥାଏ ଧାନ। ମୁଗ ବିରି ପରିବା ସବୁ ଫଳାଇବାରେ ମନ। ରସ ରସ ମନ ଆଉ ପୁଲକିତ ପ୍ରାଣ। ସକାଳୁ ସକାଳୁ ନଦୀ ପଠା ଆଡ଼େ ଯିବା ପାଇଁ ହୁଏ ମନ। ନଦୀ ଜଳେ ପଡ଼ି ବାଳ ସୂରୁଜ କିରଣ। ସପ୍ତରଙ୍ଗ ଢାଳୁଥାଏ ହୋଇଆନ ମନ। ଅଳତା ଲଗା ପାଦରେ ସବୁଜ ଘାସ ଉପରେ ଦେହ ଭିଜେ ଥଣ୍ଡା କାକରରେ ମନ ଭିଜେ ମଉଜରେ। ଚାଲୁ ଚାଲୁ ତରୁଣୀଟି ଦେଖେ କେତେ ସପନ। ଖୋଜୁଥାଏ ବନ୍ଧୁଟିଏ ହୋଇଆନ ମନ, ହୋଇଆନ ମନ।